ବୋଉ କଣ ତମ ଲୁଗାରେ ସବୁ ଲାଗିଛି? କାଇଁ କାଇଁ ସେଇଟା ଦେଖୁନ କାନିରେ। ଇରେ ହଁ ଏରା ଜଟିଆ ବା କଣ ହେଇକି ଲାଗିଛି କଣ ଦେଖ ଏଗୁଡା? ଏରା ଜଟିଆ ମୁଗ ଧିଏରେ ଉଠେ ଧାନ ଧିଏରେ ଯେମିତି ବାଳୁଙ୍ଗା ହଁ ଇଏ ସେମିତି ଜଟିଆ ଦେଖୁଛି କେମିତି ଲୁଗାପଟା ସିଇଁ ପକଉଛି ଚିରିଯିବ ବା ଜୋକ ଭଳିଆ କେମିତି ଲାଗି ଦେଖିଲୁ ଛାଡୁ ନେଇ ହଁ ଜମା। ନା କଣ୍ଟା ଭଳିଆ ହେଇଛି। ହଁ କଣ୍ଟା ଭଳିଆ ଧିଆ ଲୁଗା ହାତ ତ ଫୋଡି ଚିରିଯିବ। ଯାଇଥିବ ଲୁଗା ଚିରିଯିବ। ଦେଖିଲି ଏଗୁରା କେଜାଇ ଉଠିଛି ହଁ ଧାନ ସାଥିରେ ଯେମିତି ବାଳୁଙ୍ଗା ହୁଁ ଇଏ ସେମିତି ମୁଗ ସାଥିରେ ମୁଗ ଅମଳ କମିଯିବ ଓପାଡିବାକୁ ଅସୁବିଧା ଓପାଡ଼ି ଦେଲେ ଯିବ। ଗୋରୁ ବନ୍ଧା ହେଲେ ଗୋରୁଙ୍କ ନାଞ୍ଜରେ ଲାଗିଯିବ ଯେ ଗୋରୁ ଡାଁସ ନାଗିଲା ଭଳିଆ ଛାଟି ପିଟି ହେଇକି ପଳେଇବେ। ମଣିଷ ଠେଇ ନାଗିବ ଗୋରୁଙ୍କ ଠେଇ ନାଗିବ ଜଟିଆକୁ ଓପାଡିକି ମୁଗ ଓପାଡିଲା ବେଳକୁ ସମୟ ଯାଉଛି ପୁରା ଲାଗିକି ସବୁ ଖୋବି ଖାଇ ଖାଇ ରକ୍ତ ବୁହା ହେଇଗଲାଣି। ଇଏ କଣ ମନକୁ ଉଠେ? ନାଇଁ ଏ ଗୋରୁ ନାଙ୍ଗୁଡରେ ମଣିଷ ଦିହରେ ନାଗିକିରି ଆଡେ ସାଡେ ପଡିକିରି ଚାରିଆଡେ ହେଇଯାଇ ପାଣି ବୁଡା ହେଲେ ସେ କିଆରି ଦିହରେ ବୁଡିକିରି ସବୁ ଭାସିକିରି ଯାଇ ସବୁ କିଆରିରେ ହେଇଯାଏ ବାଳୁଙ୍ଗା ଭଳିଆ।